ନମୋ ଭଗବତେ ବାସୁଦେବାୟ। ଏକାଦଶ ସ୍କନ୍ଧ ଦ୍ୱାଦଶ ଅଧ୍ୟାୟ। ବଦ୍ଧ ଜୀବ ଯେ ଜୀବନ୍ମୁକ୍ତ, ସାଧୁଆ ବର ଯେ ଭକତ, ଏମାନଙ୍କର ଯେ ଲକ୍ଷଣ ଦ୍ୱାଦଶ ଅଧ୍ୟାୟେ ବର୍ଣ୍ଣନ। ଶୁଣିଣ ଉଦ୍ଧବ ବଚନ, କହନ୍ତି ଶ୍ରୀମଧୁସୂଦନ। ଶ୍ରୀ ଭଗବାନୁବାଚ। ତୁ ଯାହା କରୁହ ପ୍ରସନ୍ନ, ଜୀବ ଆତ୍ମାର ତତ୍ତ୍ୱଜ୍ଞାନ। ଜୀବର ବନ୍ଧ ମୋକ୍ଷ ବେନି, ବିଚାରୁ ଯେତେ ଶାସ୍ତ୍ର ଘେନି। କେହି ନ ପାନ୍ତି ତାର ଅନ୍ତ, ଏଣୁ ଯେ ବୋଲାଇ ଅନନ୍ତ। ତ୍ରିଗୁଣେ ବନ୍ଧ ମୋକ୍ଷ ହୋଇ, ଯେଣୁ ସେ ଗୁଣ ମାୟାମୟୀ। ବାସ୍ତବେ ସେହି ବନ୍ଧ ମୋକ୍ଷ, ଜୀବକୁ ନ ଲାଗେ ପ୍ରତ୍ୟକ୍ଷ। ଜନ୍ମ ମରଣ ଶୋକ ମୋହ, ସୁଖ ଦୁଃଖ ଆଦି ସଂଶୟ, କେବଳ ମାୟା ଭ୍ରମ ଏହି, ଏ ଯେ ଜୀବକୁ ଲାଗେ ନାହିଁ। ସ୍ୱପ୍ନେ ଦେଖଇ ପ୍ରାଣୀ ଯାହା, ନିଦ୍ରା ଛାଡ଼ିଲେ ଯେହ୍ନେ ମାୟା। ବିଦ୍ୟା ଅବିଦ୍ୟା ମୋର ଦେହ, ବନ୍ଧ ମୋକ୍ଷ ହିଁ ମାୟାମୟ। ଏବେ ନିମଧ୍ୟେ ମୋର ଅଂଶ, ଜୀବର ସ୍ୱରୂପେ ପ୍ରକାଶ। ଅବିଦ୍ୟା ବଳେ ବନ୍ଦୀ ହୋଇ, ହୀନ କୁମତି ଭାବ ବହି। ତେଣୁ ଭ୍ରମଇ ମାୟା ଭ୍ରମେ, କର୍ମ ଅର୍ଜିତ ପଥ ଶ୍ରମେ। ମଜ୍ଜଇ ମାୟା ଅହଙ୍କାରେ, ନିଜ ମହିମା ନ ସୁମରେ। ସ୍ୱଭାବେ ଏ ନିତ୍ୟ ମୁକତ, ଯଦ୍ୟପି ଜୀବ ବିଦ୍ୟାଯୁକ୍ତ। ଆତ୍ମାକୁ ଆତ୍ମା ଯେବେ ସ୍ମରେ, ପରମ ଆନନ୍ଦେ ବିହରେ। ଏବେ ତୁ ଶୁଣ ହେ ଉଦ୍ଧବ, ଜୀବ ପରମ ବେନି ଭାବ। ଯେଣୁ ସେ ବେନି ସଙ୍ଗ ହୋଏ, ବଦ୍ଧ ବିମୁକ୍ତ ଭାବ ବହେ। ଏକଇ ବୃକ୍ଷେ ହଂସ ଦୁଇ, ବସନ୍ତି ପ୍ରିୟ ଭାବ ବହି। ସ୍ୱଭାବେ ବେନି ସଖା ହନ୍ତି, ଏକ ଆରକେ ନ ଛାଡ଼ନ୍ତି। ସମାନ ଶକ୍ତି ସେ ବହନ୍ତି, ବଦ୍ଧ ବିମୁକ୍ତ ବେନି ଗତି। ସେ ବୃକ୍ଷେ ଯେତେ ଫଳ ଫଳେ, ଏକ ଭୁଞ୍ଜଇ ତାହା ବଳେ। ଏକ ବଞ୍ଚଇ ଉପବାସେ, ନିର୍ଲେପ ନିରଞ୍ଜନ ଅଂଶେ। ନିତ୍ୟ ଆନନ୍ଦ ପରିପୂର୍ଣ୍ଣ, ସକଳ ଦେଖଇ ସମାନ। ସେହୁ ନ ଜାଣେ ନିଜ ପର, ଯେଣୁ ନିର୍ମଳ ଜ୍ଞାନ ତାର। ଯେ ହଂସ ବୃକ୍ଷ ଫଳ ଖାଇ, ଲୋଭେ ବନ୍ଧନ ତାର ଦେହି। ଅଜ୍ଞାନେ ନ ଜାଣଇ କିଛି, ଏମନ୍ତେ ବେନି ଆତ୍ମା ଲଖି। ପରମ ପରମ ଆନନ୍ଦୀ, ଅବିଦ୍ୟା ସଙ୍ଗେ ଜୀବ ବନ୍ଦୀ। ପ୍ରତ୍ୟକ୍ଷେ ଦେହେ ସେ ବସଇ, ନଥିଲା ପ୍ରାୟ ଲକ୍ଷ୍ୟ ହୋଇ। ଏ ଭାବେ ଥାନ୍ତି ଯେତେ ପ୍ରାଣୀ, ପଣ୍ଡିତ ବୋଲି ତାଙ୍କୁ ଗଣି। ଦେହେ ନ ଥାଇ ଥିଲା ପ୍ରାୟେ, ଯେ ମଣେ ସେ ବଞ୍ଚିତ କାୟେ। ସ୍ୱପ୍ନ ଜାଗ୍ରତେ ଯେହ୍ନେ ମିଛ, କୁମତି ମଣେ ତା ପ୍ରତ୍ୟକ୍ଷ। ଏଣୁ ବିଷୟ ଇନ୍ଦ୍ରିଗଣେ, ଭୁଞ୍ଜନ୍ତି ବିଧି ଆଚରଣେ। ଜୀବ ସେ ଉଦାସୀନ ରୂପେ, ବସଇ ତାହାଙ୍କ ସମୀପେ। ଏଣୁ ପରମ ନାମ ତାର, ନିର୍ଲେପ ନିତ୍ୟ ନିରାକାର। ଯେ ଭାବେ ଅହଙ୍କାର ମିଶେ, ଇନ୍ଦ୍ରି ବିଷୟରେ ସେ ରସେ। କୁମତି ଅଦୃଷ୍ଟ ଅଧୀନ, କର୍ମର ଫଳେ ସେ ବନ୍ଧନ। ଏଣୁ ସେ ଗୁଣ କର୍ମମୟେ, ପ୍ରକାଶେ କର୍ତ୍ତା ଭୋକ୍ତା ପ୍ରାୟେ। ଏଣୁ ପରମ ଆତ୍ମା ପ୍ରାୟେ, ଉଦାସୀ ମତେ ସର୍ବଠାଏ। କେବେହେଁ ନ କରିବ ସଙ୍ଗ, ସମୁଦ୍ରେ ଯେ ସନେ ତରଙ୍ଗ। ସର୍ବ ବିଷୟ ପରବଶ, କେବେହେଁ ନୋହିବ ବିଶ୍ୱାସ। ଆସନ ଶୟନ ମାର୍ଜନେ, ଭୋଜନ ପାନେ ଅବଧାନେ, ଶ୍ରବଣ ଗମନ ସ୍ପର୍ଶନେ, ପ୍ରପଞ୍ଚ ରୂପ ଦରଶନେ। ଏ ସର୍ବ ଭାବେ ଉଦାସୀନ, ଯେ ରହେ ସେହୁ ମହାଜନ। ଯେହ୍ନେ ଆକାଶ ସବୁଠାରେ ଅଛି, ସେ ନ ଲାଗି କାହିଁରେ? ସୂର୍ଯ୍ୟର ପ୍ରତିବିମ୍ବ ଜଳେ ଅଛି, ସେ ନ ଲାଗି ନିଶ୍ଚଳେ। ସକଳ ସ୍ଥାନେ ସଞ୍ଚରଇ, ପବନ କାହିଁ ନ ଲାଗଇ? ତେସନେ ସର୍ବ ବିଷୟରେ ଇନ୍ଦ୍ରଗଣଙ୍କୁ ନିରନ୍ତରେ ଭୁଞ୍ଜାଇ ସାକ୍ଷୀ ରୂପେ ଥାଇ, ଅଜ୍ଞାନୀ ପ୍ରାୟେ ବଦ୍ଧ ନୋହେ। ସ୍ୱପ୍ନ ଜାଗ୍ରତ ପ୍ରାୟ ହୋଇ, ତାର ସଂସାର ନିବର୍ତ୍ତଇ। ନିରଭିମାନ ଗୃହେ ଦେହେ କରି ଭ୍ରମଇ ସର୍ବଠାଏ। ସଂକଳ୍ପ ନ ଭାବଇ ମନେ, ଗୃହ ଶରୀର ଅଭିମାନେ। କେ କରେ ହିଂସା ଅହଙ୍କାର, କେ ପୁଣ କରେ ନମସ୍କାର, କେ ଅବା କରେ ନିନ୍ଦା ସ୍ତୁତି, ଏଣେ ନ କରି ଭେଦମତି। ଅଦୃଷ୍ଟ ମାନି ଅବଧାନ, ଚିତ୍ତରେ ଧରି ଦିବ୍ୟ ଜ୍ଞାନ। ସମେ ଦେଖଇ ସର୍ବ ଅଂଶ, ଭେଦ ନ କରି ଗୁଣ ଦୋଷ। ଚିତ୍ତ ନିରୋଧି ଏ ଶରୀରେ, ଯେ କିଛି ନ ବୋଲେ ନ କରେ। ଅସାଧୁ ସାଧୁ ଭେଦ ନାହିଁ, ସ୍ତୁତି ନିନ୍ଦନ ନ କରଇ। ତାହାଙ୍କୁ ବୋଲିବା ପଣ୍ଡିତ, ସେ ଆତ୍ମା ରାମେ ଜଡ଼ ମତ। ସଂସାର ମଧ୍ୟେ ସେ ଆନନ୍ଦ ଦେଖଇ ପ୍ରାଣୀ ଭଲ ମନ୍ଦ। ହୃଦରେ ତାହା ନ ଧରଇ, ଯେଣୁ ସେ ନିଜ ଭାବେ ଥାଇ। ଯେ ସର୍ବଶାସ୍ତ୍ରେ ସୁପଣ୍ଡିତ, ଜାଣଇ ସର୍ବଧର୍ମ ତତ୍ତ୍ୱ। ସେ ଯେବେ ଏତେ ଗୁଣ ଘେନି, ପରମାନନ୍ଦକୁ ନ ଚିହ୍ନି। ସକଳ ଶାସ୍ତ୍ର ବ୍ୟର୍ଥ ତାର, କେବଳ ଶ୍ରମ ମାତ୍ର ସାର। କୁଧେନୁ ବାନ୍ଧି ଗୃହେ ଯେହ୍ନେ, ନିରାଶ ହନ୍ତି କ୍ଷୀର ପାନେ। ଦୁଷ୍ଟ ଭାରିଯା ଶୋଭା ଦେଖି, ଯେ ଗୃହେ କାମ ଲୋଭେ ରଖି। ସକଳ ଧର୍ମ ତାର ନାଶ, ନରକେ କରେ ଗୃହବାସ। ଯାର ଶରୀର ପରାଧୀନ, କୁପୁତ୍ର କରେ ଯେ ରକ୍ଷଣ। ମୋ ନାମ ନ ଶୁଣି ଯା ମୁଖେ, ଯେ ଲୋଭେ ଗୃହେ ଧନ ରଖେ। ପାତ୍ରେ ନ କରେ ସମର୍ପଣ, କୁମତି କୁତ୍ସିତ କୃପଣ। ଦୁଃଖୀରୁ ଦୁଃଖୀ ସେ ବୋଲାଇ, ଉଭୟ ଲୋକେ ସୁଖ ନାହିଁ। ମୋର ନିର୍ମଳ ଯଶ ନାମ, ଯେ ଅବା ଅଛି ଗୁଣଗ୍ରାମ। ମୋ କଥା ଯା ମୁଖେ ନ ଶୁଣି, ବ୍ୟର୍ଥ ଜୀବନ ପରିମାଣି। ଯେ ବା ପଣ୍ଡିତ ଇହ ଲୋକେ, ମୋ ନାମ ନିତ୍ୟ ଗୁଣେ ମୁଖେ। ମୁଁ ସର୍ବଭୂତେ ଅଛି ପୂରି, ଏ ଭାବେ ମନ ମୋର ଧରି। ତତ୍ତ୍ୱ ବିଚାରି ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାନ୍ତି। ବୋଲନ୍ତି ଜଗତ ଜୀବନ, ଏ ଯୋଗ ଗତି ତତ୍ତ୍ୱ ଜ୍ଞାନ। ଏହା ଯେ ନ ଧରିବେ ଚିତ୍ତେ, ସଂସାରୁ ତରିବେ କେମନ୍ତେ? ତୁ ଯେବେ ମନ ମୋର ଦେହେ, ଧରି ନ ପାରୁ ମାୟା ମୋହେ। ତେବେ ସକଳ କର୍ମ ମତେ ସମର୍ପି ରହ ଦୃଢ଼ ଚିତ୍ତେ। ସକଳ କର୍ମ ଏ ଜଗତେ ଭାବେ କହିଲି ମୁହିଁ ତତେ। ମୋହର ଜନ୍ମ କର୍ମ ନାମ, ଶୁଭ ପବିତ୍ର ପୁଣ୍ୟ ଧାମ। ଆବର ଗୁଣ ଅଛି ଯେତେ, ଉଦ୍ଧବ ଶୁଣ ଏକ ଚିତ୍ତେ। ସ୍ମରଣ କୀର୍ତ୍ତନ ଶ୍ରବଣ, ଯେ ମୋର ଧର୍ମ ଆଚରଣ। ସର୍ବସମର୍ପି ମୋର ପାଦେ, ସଂସାରୁ ତର ପ୍ରମାଦେ। ଏ ରୂପେ ଉପାସନା କର, ନିଶ୍ଚେ ଲଭିବୁ ମୋ ପୟର। ସାଧୁଙ୍କ ସଙ୍ଗ କର ନୀତି, ଲଭିବୁ ନିର୍ମଳ ଭକତି। ଭକତି କରି ଶୁଦ୍ଧ ଚିତ୍ତେ, ଜ୍ଞାନ ଲଭିବୁ ତୁ ସାକ୍ଷାତେ। ଜ୍ଞାନେ ସଂସାରୁ ହେବୁ ପାର, ଶୁଣି ଉଦ୍ଧବ ଯୋଡ଼ି କର। ବୋଲଇ କୃଷ୍ଣ ମୁଖ ଚାହିଁ, ଭୋ ନାଥ କର ମତେ ତ୍ରାହି। ମୁଁ ତୋର ଚରଣେ ଶରଣ, କହ ତୋ ଭକତି ଲକ୍ଷଣ। କି ରୂପେ ଭକତଙ୍କୁ ଜାଣି, ଭକତି କି ରୂପେ ପ୍ରମାଣି। ତୁ ପରିପୂର୍ଣ୍ଣ ବ୍ରହ୍ମସାର, ସ୍ୱଭାବେ ପ୍ରକୃତି ରୂପର। ଭକତ କରେ ତତେ ବଶ, ତାର ରକ୍ଷଣେ ତୋ ପ୍ରକାଶ। ଭକତ ହିତ ତୋର ତନୁ, ଏଣୁ ଭକତ ବାକ୍ୟ ମାନୁ। ଅନାଦି ପ୍ରଭୁ ଭଗବାନ, ପ୍ରଣତ ଜନର ପାଳନ। ତୁ ପରିପୂର୍ଣ୍ଣ ବ୍ରହ୍ମ ରାଶି, ତୁ ଏ ସଂସାର ମଧ୍ୟେ ପଶି। ସକଳ ତୋହର ଭିଆଣ, ଏଣୁ ତୁ ପରମ କାରଣ। ଭକତି ଲକ୍ଷଣ ଯେମନ୍ତେ, ଜାଣିବି କହ ଦୟା ଚିତ୍ତେ। ଭକ୍ତ ଲକ୍ଷଣ ମତେ କହ, ଯେଣେ ଖଣ୍ଡିବ ମାୟା ମୋହ। ଶୁଣ ଉଦ୍ଧବ ଏକ ଚିତ୍ତେ, ବୋଲଇ ଦାସ ଜଗନ୍ନାଥେ। ସୁଜନେ ଚିନ୍ତ ଭାଗବତ, କୃଷ୍ଣ ବଚନ ଏକାଦଶ। ଯେ ଅବା ଉଦ୍ଧବେ ପ୍ରକାଶେ, କୃଷ୍ଣ ବଚନ ଏକାଦଶେ। ଆଉ କହିବି ମୁହିଁ ତୋତେ, ଶୁଣ ଉଦ୍ଧବ ଏକ ଚିତ୍ତେ। ବୋଲଇ ଦାସ ଜଗନ୍ନାଥ, ସୁଜନେ ଚିନ୍ତି ଭାଗବତ, କୃଷ୍ଣ ବଚନ ଏକାଦଶେ। ଯେ ଅବା ଉଦ୍ଧବେ ପ୍ରକାଶେ, ସୁଜନେ ଶୁଣି କର୍ଣ୍ଣପୁଟେ, ତରିବ ସଂସାରୁ ନିକଟେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଏକାଦଶ ସ୍କନ୍ଧେ ଦ୍ୱାଦଶ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।